ଜୟ ଶ୍ରୀରାମ। ଓଡ଼ିଶାର ପ୍ରତି ଘରେ ଘରେ ପଢ଼ାଯାଉଥିବା ମ୍ୟାଗାଜିନ୍ କୃଷ୍ଣ କୁମାର ମହାନ୍ତିଙ୍କ ରେବତୀ ପୃଷ୍ଠାରେ ପ୍ରକାଶିତ ମୋର ଏକ କବିତା, ମୋ ମନର ମଣିଷ ଯଦି ଜଣେ କବି ହୋଇଥାନ୍ତେ। ମୋ ମନର ମଣିଷ ଯଦି ଜଣେ କବି ହୋଇଥାନ୍ତେ, ତେବେ ମୋ ନାଁର ଏକ ବିଶେଷ ଡାଏରୀକୁ ତାଙ୍କ ଛାତି ପାଖ ପକେଟରେ ସମ୍ଭାଳି ରଖୁଥାନ୍ତେ। ତାଙ୍କ ଅଛପା ଡାଏରୀର ପ୍ରତି ଫର୍ଦ୍ଦ, ପ୍ରତି ଅକ୍ଷରରେ ସେ କେବଳ ମୋତେ ଲେଖି ରଖୁଥାନ୍ତେ। ମୋ କେଶକୁ ସେ ଘନ ଅନ୍ଧାର ରାତି କହୁଥାନ୍ତେ, ଆଉ ପୁନେଇ ଜହ୍ନ ଭିତରେ ସେ ମୋ ଚେହେରା ଆଙ୍କୁଥାନ୍ତେ। ମୋ ଆଖି ଯୁଗଳର ଗଭୀରତାକୁ ପ୍ରତିଥର ସେ ଅତି ସହଜରେ ପଢ଼ି ପାରୁଥାନ୍ତେ। ମୋ ଟୋପାଏ ଲୁହ ରୋକି ନେବାକୁ ବଛା ବଛା ଶବ୍ଦ ସାଉଁଟି ମୋ ଓଠରେ ହସ ବୁଣି ପାରୁଥାନ୍ତେ। ମୋ ଓଠର ନାଲି ରଙ୍ଗ ନେଇ ସେ କବିତାର ଶୀର୍ଷକରେ ଭରୁଥାନ୍ତେ। ମୋ ଆଖିର କଜ୍ଜଳକୁ ନେଇ ତାଙ୍କ କଲମର ସ୍ୟାହି କରୁଥାନ୍ତେ। ମୋ ଆଗମନେ ତାଙ୍କ ଏକାନ୍ତ ମନେ ଗୋଲାପ ପାଖୁଡ଼ାର ବର୍ଷା ଝରି ଯାଉଥାନ୍ତା। ଉତ୍ତେଜନାରୁ ଜାତ ତାଙ୍କ ସବୁ କ୍ଷତ ହାତ ଧରି ମୋର ନିମିଷକେ ଭରି ଯାଉଥାନ୍ତା। ମୋ ପ୍ରତିବଦ୍ଧତା ସାଜିଥାନ୍ତା ତାଙ୍କ ହୃଦୟ ବାକ୍ସର ଦାମୀ ଉପହାର। ମୋ ପ୍ରେମ ସାଜିଥାନ୍ତା ତାଙ୍କ ଜୀବନ ପୁଞ୍ଜିର ଅମୂଲ୍ୟ ପୁରସ୍କାର। ମୋ ପ୍ରତୀକ୍ଷାର ଉଚିତ ମୂଲ୍ୟରେ ସେ ସୁନ୍ଦର, ସତେଜ ଓ ସତ୍ୟତାରେ ଭରା ଶବ୍ଦର ଗୁଲଦସ୍ତା ସାଥେ ନେଇ ଆସୁଥାନ୍ତେ। ମୋ ମନର ମଣିଷ ଯଦି ଜଣେ କବି ହୋଇଥାନ୍ତେ। ଧନ୍ୟବାଦ।